ଉତ୍କଳ ଦିବସରେ ଖାଲି ମୋ ତରଫରୁ ଏତିକି ମୋର ଶ୍ରୋତାମାନେ ମୋର ଫ୍ୟାନ୍ସ ମାନଙ୍କୁ ଏତିକି ଜଣାଇବି ଯେ ଆମ ଭାଷା ପ୍ରତି ଆମ ଓଡ଼ିଆ ଓଡ଼ିଆ ଭାଷା ପ୍ରତି ଆମେ ସବୁବେଳେ ଶ୍ରଦ୍ଧା ରଖିବା ଆଉ ଓଡ଼ିଆ ଭାଷାକୁ ଭଲ ପାଇବା। ସଙ୍ଗୀତ କ୍ଷେତ୍ରରେ ଆଗ କାଳ ଯେମିତି ଆମ ପାରମ୍ପରିକ ଆଉ ଲୋକକଥା ଆଉ ସଂସ୍କୃତିକୁ ନେଇ ଗୀତ ସବୁ ତିଆରି ହେଉଥିଲା ପୁରୁଣା ଗୀତ, ସେଥିରେ ବହୁତ ମିନିଂଫୁଲ ଥିଲା, ଭାରି ମିଠାସ ଥିଲା। ଗୀତ ଆଗ ସୁନ୍ଦର ହେଲେ ସ୍ୱରଟି ଆହୁରି ସୁନ୍ଦର ହେବ, ସ୍ୱରଟି ସୁନ୍ଦର ହେଲେ ଗୋଟେ ଗାୟକଟି ଭଲ କରି ଗାଇବ ଆଉ ସେ ଗୀତଟି ଏତେ ସୁନ୍ଦର ହେଇଯିବ ଯେ ସମସ୍ତଙ୍କ ହୃଦୟରେ ରହିବ। ଆଜିକାଲି ଆପଣମାନେ ଦେଖୁଥିବେ ଯେ ଓଡ଼ିଆ ଗୀତରେ କିଛି ହିନ୍ଦୀ ଶବ୍ଦ ପଶି ଆସୁଛି, ଇଂଲିଶ ଶବ୍ଦ ପଶି ଆସୁଛି, ଗୀତଟି ସିନା ତିଆରି ହେଇଯାଉଛି କିନ୍ତୁ ଗୀତଟିର ମାନ ଅତି ନ୍ୟୁନ ହେଇଯାଉଛି, ଯାହାଫଳରେ କି ଆମ ଓଡ଼ିଆ ଭାଷା ପ୍ରତି ଆମମାନଙ୍କର ଭଲ ପାଇବା କମିଯାଉଛି। ସାଧାରଣତଃ ଜନତାମାନେ ଯେଉଁମାନେ ଦର୍ଶକ ଶ୍ରୋତାମାନେ ଶୁଣୁଛନ୍ତି ସେମାନଙ୍କର ବି ଭଲ ପାଇବା ଆଉ ଆଗ୍ରହ ଉତ୍ସାହ କମିଯାଉଛି। ତେଣୁ ମୋର ଏତିକି ଅନୁରୋଧ ଆଜିକାର ଲେଖକ ଭାଇମାନେ ଯେଉଁମାନେ ଲେଖୁଛନ୍ତି, ରାଇଟରମାନେ ଗୀତ ଯେଉଁମାନେ ଲେଖୁଛନ୍ତି, ଲୋକଗୀତ ହଉ କି ଆଧୁନିକ ହଉ ଭଜନ ହଉ, ଅତି ଶିଷ୍ଟ ଆଉ ଶାଳୀନ ଭାବରେ ଲେଖିବେ ଯାହାକି ସମସ୍ତଙ୍କ ହୃଦୟକୁ ଛୁଇଁବ, ସବୁ ବର୍ଗର ଲୋକମାନଙ୍କ ହୃଦୟକୁ କିଣିବ ଗୀତଟିଏ। ଯେମିତି ଆଗରୁ ଗୋଟିଏ ମୁଁ କହୁଛି ଆପଣମାନଙ୍କୁ ଗୋଟିଏ ଗୀତ ମୋତେ ଭାରି ଛୁଏଁ, ସେ ସମୟର ଲେଖା ଝରା ଫୁଲ ଟିଏ ମୁହି ଝରା ଫୁଲ ଟିଏ ମୁହି ଅକାଳରେ ଆଜି ଯାଇଛି ମଉଳି ମଧୁପ ଚାହିଁଲା ନାହିଁ ମୋତେ ମଧୁ ପଚାହିଲା ନାହିଁ ହାଏ ଝରା ଫୁଲ ଟିଏ ମୁହି ହାଏ ଝରା ଫୁଲ ଟିଏ ମୁହି। ଆସନ୍ତୁ ସମସ୍ତେ ଆମ ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା। ନମସ୍କାର, ଜୟ ଜଗନ୍ନାଥ।